ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଓଉ ଆଚାର ରେସିପି। ଚାଲନ୍ତୁ ଦେଖିବା ଓଉ ଆଚାର କେମିତି ପ୍ରସ୍ତୁତ ହୁଏ। ଓଉ କାହାକୁ ଭଲ ନ ଲାଗେ? ଚାଲନ୍ତୁ। ମୁଁ ଓଉ ଆଚାର ପାଇଁ ଛଅରୁ ସାତଟି ଓଉ ନେଇଯାଇଛି। ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା କରି ତାକୁ ଧୋଇକି ଗୋଟେ ଜାଗାରେ ଛାଙ୍କି ନେବା। ମୁଁ ଟିକେ ବେଶିକା ଓଉ ନେଇଛି। କଢ଼େଇରେ ମୁଁ କିଛି ଚୁଲିରେ ଗରମ ପାଣି ବସାଇ ଦେଇଥିଲି। ତା ଦେହରେ ଲୁଣ, ହଳଦୀ ପକାଇ ତାକୁ ଭଲ ଭାବରେ ସିଝେଇ ନେବା। ତାପରେ ତାକୁ ଗୋଟେ ଖରାରେ 1ରୁ 2 ଦିନ ଟିକେ ଟାଣ ଖରାରେ ରଖିଦେବା। ଓଉଟି ଭଲ ଭାବରେ ଟିକେ ପାଣି ଅଂଶ ମରିଗଲା ପରେ ତାପରେ ଆମେ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଓଉ ଆମର ଶୁଖିକି ପ୍ରସ୍ତୁତ ହୋଇଯାଇଛି। ମସଲା ନେବା: ସୋରିଷ, ଜିରା, ପାନମଧୁରୀ, ମେଥି ଆଉ ଗୋଟା ଧଣିଆ ଆଉ କିଛି ଗୁଡ଼ ମୁଁ ନେଇଯାଇଛି। ପ୍ରଥମେ ଆମେ କଢ଼େଇରେ ସବୁ ଶୁଖିଲା ମସଲାକୁ ପକାଇକି ଟିକେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, କାହିଁକି ବେଶୀ ଫ୍ରାଏ କଲେ ମସଲାଟି ପୋଡ଼ିଯିବ ଆଉ ପିତା ଲାଗିବ, ଆଚାରଟି ଖାଇବାକୁ ବି ଭଲ ଲାଗିବନି। ଦେଖିପାରୁଥିବେ, ମୁଁ ଅଳ୍ପ ରାଗ ପାଇଁ ମୁଁ ତିନିରୁ ଚାରୋଟି ଶୁଖିଲା ଲଙ୍କା ନେଇଯାଇଛି, କିନ୍ତୁ କଲର୍ ପାଇଁ ଆମେ ପରେ ରେଡ଼୍ ଚିଲି ପାଉଡ଼ର ଦେବା। ଦେଖୁଥିବେ, ମୋ ମସଲାଟି ହେଇଯାଇଛି। ମୁଁ ପ୍ଲେଟ୍କୁ କାଢ଼ି ରଖିଦେଇଛି ମସଲାଟି ଥଣ୍ଡା ହେବା ପାଇଁ। ତାପରେ ପ୍ୟାନ୍ରେ ଆମେ ଅଳ୍ପ କିଛି ସୋରିଷ ତେଲ ଦେଇକି ତାକୁ ବାମ୍ଫ ବାହାରିଲା ପର୍ଯ୍ୟନ୍ତ ଗରମ କରିବା। ବେଶୀ ଗରମ କରିବାନି। ତାପରେ ସେଇ କଢ଼ାରେ ମୁଁ ଓଉଟାକୁ ଗୋଳେଇ ନେଲି, କାହିଁକିନା ତେଲ ଲାଗିଥିଲା। ତାପରେ ସେଇ ପ୍ୟାନ୍ରେ ମୁଁ କିଛି ଗୁଡ଼ ନେଲି। ଆପଣମାନେ ଚାହିଁଲେ ବି ଚିନି ନେଇପାରିବେ। ମୁଁ ଗୁଡ଼ ନେଇଛି। ଗୁଡ଼ଟା ଆଚାରରେ ଭଲ ଲାଗିଥାଏ। ଗୁଡ଼ଟାକୁ ପୁରା ପାଣି ଅଂଶ ହେଲା ପର୍ଯ୍ୟନ୍ତ ତାକୁ ଗୋଳେଇବେ। ଦେଖିପାରୁଥିବେ, ମୋର ଗୁଡ଼ଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ତାପରେ ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦରଦରା ପିସା କରିବା, କାହିଁକିନା ମସଲା ପୁରା ପ୍ଲେନ୍ ହେଇଗଲେ ଆଚାରଟି ଭଲ ଲାଗିବନି। ଗୁଡ଼ ମୋର ହେଇଯାଇଛି। ଶୁଖି ଯାଇଥିବା ଓଉ ଟିକେ ତା ଦେହରେ ଦେଇଦେବା। ଓଉ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା, କାହିଁକିନା ସବୁ ଓଉରେ ଗୁଡ଼ ଲାଗିଲେ ଖାଇବାକୁ ଟେଷ୍ଟ ଲାଗିବ। କିଛି ଲୁଣ ଦେଇଦେବା। ଆଉ ମୁଁ କହିଥିଲି କାଶ୍ମୀରୀ ଚିଲି, ମାନେ ରେଡ଼୍ କରିବା ପାଇଁ ଦେଇଦେବା ଆଚାରରେ। ତାପରେ ଦରଦରା ପେସା ଯେଉଁ ମସଲା କରିଥିଲେ, ତାକୁ ବି ଦେଇଦେବା। ମୁଁ ସବୁ ଦେଉନି, ମୋର ଯେତିକି ଦରକାର ମୁଁ ଦେଉଛି। ଆପଣମାନେ ଯେଉଁ ହିସାବରେ ନେଇଥିବେ, ସେଇ ହିସାବରେ ଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ସୋରିଷ ତେଲ ଯେଉଁ ଆମେ ଗରମ କରିଥିଲେ, ତା ଦେହରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ପାଇଁ ଆଚାରଟି ରେଡ଼ି ହେଇଯାଇଛି। ତାକୁ ନେଇକି ଗୋଟେ ଖରାରେ ଦେଇକି ଆମେ ଷ୍ଟୋର୍ କରିକି ରଖିନେବା। ଯଦି ଆପଣମାନଙ୍କୁ ମୋ ଓଉ ଆଚାର ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଟିକେ ଟେଷ୍ଟ କରୁଛି, ବହୁତ ଟେଷ୍ଟ ହେଇଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।